ଅଜାନାତି ଏପରି ଏକ ରକ୍ତ ସମ୍ପର୍କ ଯାହା ସ୍ନେହ ଶ୍ରଦ୍ଧା ଆଦର ମାଧୁର୍ଯ୍ୟ ଆଉ ସମ୍ମାନରେ ଭରା। ସମ୍ପର୍କର କୋଠରୀ ଭିତରେ ଅଜାନାତିର ଯୋଡ଼ି ଭାରି ନିଆରା। ଅଜାର ନାତିଆ ଡାକ ଆଉ ନାତିଆର ଅଜା ପାଖରେ ଅଳି ସତରେ କେତେ ନିଆରା। ଆଜି ଆମେ ଏମିତି ଏକ କାହାଣୀ ଆପଣଙ୍କୁ ଦେଖାଇବୁ ଅଜା ନାତିଙ୍କର ଯୋଡ଼ି ଆଉ ଦୁହିଁଙ୍କର କୋଣାର୍କ ବୁଲା ଥଟ୍ଟା ମଜା ଆଉ ଅଳିରୁ କଳି। ତେବେ ଡେରି କାହିଁକି ଚାଲନ୍ତୁ ଦେଖିବା। ସାଙ୍ଗ ପିଲା କାଇଁ ଆସିଲେନି? ଏଇ ତ ଜେଜେ କହୁଛି ମୁଁ ବାରମ୍ବାର ମୋ ସାଙ୍ଗକୁ ଫୋନ କରୁଛି ସେ ବା ଆସୁଥିବେ କାଇଁ କୋଉଠି? ଆମେ ତ ଖାଲି ଛାନିଆ ହେଲୁ ଏପର୍ଯ୍ୟନ୍ତ ତ ଆସିନାହାନ୍ତି। କୋଣାର୍କ ଯିବି ପୁରୀ ଯିବି ଅଜା ଏଇବା କୁନ୍ଦନ ଚନ୍ଦନ ମନ୍ଦନ ଆଇଲେଣି। ଆରେ କୁନ୍ଦନ ଆଇଛି ତୁ ଡେରି କରିନି ଜଲ୍ଦି ଯିବା। ଯିବା କୁଆଡେ ଯିବୁ ପୁରୀ ଯିବି କୋଣାର୍କ ଯିବି ସବୁଆଡେ ଯିବି। ମୁଁ ବୁଲିବି। ମୁଁ ଜାଣିଛି ତୁ ବୁଲିବୁ ତୁ ବା ଶୋଇଲା ବେଳେ ଖାଇ ସ୍ୱପ୍ନ ଦେଖୁଛୁ ବୁଲିବୁ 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 ମୁଁ ମନା କରୁଛି। ମୁଁ ପୁରୀ ଯିବି ପୁରୀ ନେବି କୋଣାର୍କ ନେବି। ଦେଖ ମୋ ସାଙ୍ଗ ମାନେ ଆଉଛନ୍ତି ହେଇବା। ଆରେ କୁନ୍ଦନ ଆରେ ଆସ ଆସ ଦେଖୁ ତ ବୁଢା ବୁଢାଟା କଣ ହଉଛି। ମତେ ଦହିବରା ଦେବୁ ଖାଇବାକୁ। ଦହିବରା ଖାଇବୁ ଗୁପଚୁପ ଖାଇବୁ ଆଇସ୍କ୍ରିମ ଖାଇବୁ କଣ ଖାଇବୁ? ମୁଁ ସବୁ ଖାଇବି ସବୁ ଦେବି। ଅଜା ମୋ ସାଙ୍ଗସାଥି ଲୋକ ହେଲା ତୁ ଦେଖିକି ତୁ ଏଇଆ ସବୁ ହବୁନି। ନାଇଁ ନା ତୁ ଅଜା ଉପରେ ବିଶ୍ୱାସ ରଖ। ଶୁଣୁ ତୁ ମୋ କଥାରେ ଯଦି ହେଇଗଲୁ ମୁଁ ଆସନ୍ତା ବର୍ଷକୁ ତୋ ହାତକୁ ଦି ହାତ ଯଦି ନ କରିଛି ତୁ ମତେ ଅଜା ବୋଲି କହିବୁ ରେ। ଆସରେ କୁନ୍ଦନ ଆସ। ଆରେ ସମୀର ଅଜା ଯିବ ଆଉ ବୁଢା ଆଜି ଗାଲିଲା ଆଉ ପକେଇ ଉଠିକି ଗାଲି ଦବ ଆଜି ବୁଢା ଆଉ। ଏ ଅଜା ତମେ ଯିବ ଏଇ ସମୟରେ ତମେ ଭଜନ କୀର୍ତ୍ତନ କରିବା ଟାଇମ ତମେ ଏ ବର୍ଷ ପୁଣି ବୁଲିବା ପାଇଁ ଯିବ। ନାତିଆ ଏ ନାତି ମାନଙ୍କୁ ଜଣେଇନୁ ଚନ୍ଦୁ ମନ୍ଦୁ କୁନ୍ଦୁଙ୍କୁ ଜଣେଇନୁ ମତେ ସେ ବେଜ୍ଜତି କରୁଛନ୍ତି। ଏ ଚନ୍ଦନ ମନ୍ଦନ କୁନ୍ଦନ ଆରେ ମୁଁ ଗଲେ କିଛି ଅସୁବିଧା ହବନି ରେ। ମତେ ନିଅ ତମକୁ ଆଶୀର୍ବାଦ ଦେବି ରେ। ମୋ ବଡ ବୟସରେ ଆମେ କେତେ କଣ କରିଦେଇଛୁ। ତମ ବେଳେ ତ ଆଜିକାଲି କଣ ଖାଲି ସବୁ କଣ ହେଇ ଫ୍ରି ଫାୟାର ନା କଣ ପବଜି ଖେଳୁଛ। ଆମେ କେତେ କଣ କରିଦେଲି ଜାଣିଛୁ? ଆରେ ସେ ଯୁଗ ଅଲଗା ଏ ଯୁଗ ଅଲଗା। କଣ ତୁ ଜାଣିଛୁ କହିଲୁ? ମୁଁ ଯିବି ମୋ ସାଙ୍ଗ ଯିବେ ତମେ ଯିବ କଥା ହଉଛି ଠିକ ଅଛି। ଜାଗା ମୁଣ୍ଡରେ ତମେ ଇଆଡେ ସିଆଡେ କିଛି ହବ ନାହିଁ ହବାନି କାରଣ ବାହାର ଜାଗା ଆଚ୍ଛା ହେଲା ଆଚ୍ଛା ହଜାର ହଜାର ଲୋକ ଆଜି ଗଲେ ମୁଁ ନାମ ମୁଁ ନେବି। ନାଇଁ ତୁ ନାତିଆ ଟେନସନ ନେନି। ମୁଁ ଆରାମସେ ଯିବି ଆରାମସେ ଆସିବି। ତୁ ତ ଭାଇକି ଚାଲିବି ମୁଁ ତ ପଛକରେ ଖାଲି ଏମିତି ଧରିକି କୁଣ୍ଡେଇକି ବସିବି ଆଉ ରେ ଚାଲ ଆଉ କିଛି କରିବନି ନାତିଆ ବୁଢା ଛାଡୁନି। No. ଧୀରେ ଚଲା ରେ ଖାଲ ଢିପ କଣ 60-70 କିଲୋମିଟର ହେଲାଣି ଆଉ ଖାଲ ଢିପ ରହିଲେ କଣ ରହିବ? ଓହୋ ଫାଇନାଲି ଆମେ କୋଣାର୍କରେ ପହଞ୍ଚିଲେ। ନାତିଆ ଏଇ ରାସ୍ତାଟା କୁଆଡେ କିରେ ପୁଅ? ଅଜା ଏଇଟା ହିଁ କୋଣାର୍କ। ଆଚ୍ଛା ଆଉ ଛମୁଛ ମନ୍ଦିର କେତେ ସୁନ୍ଦର ନ ହେଇଥିବ କିରେ? ଦେଖିବୁ ଆଖି ଚକା ହେଇଯିବ। ମୁଁ ବହୁତ ବର୍ଷ ତଳେ ଦେଖିଥିଲି ସେ କଣ ଶିଉଳି ମିଉଳି ହେଇକି ପଡିଥିଲା। ଏବେ କଣ କେମିତି ହେଇଛି କେଜାଣି? ସମୀର ଭାଇ କେତେ ଚାଲାକ ଭାଇ ସେ ଅଜାକୁ ନେଇ ପଳେଇଲା। କୁଆଡେ ପଳେଇଲୁ ର ହେ ନାତିଆ କେଡେ ସୁନ୍ଦର ଗଛ ଦେଖିବୁ। ଆରେ ବାଡିରେ ବନ୍ଧାକୋବି ଲାଗିଲା ଭଳିଆ ଲାଗୁଛି ନା ରେ? ବନ୍ଧାକୋବି ନା କୋବି ଗଛ ଆଲୋ ଅଜା ଏରା ହଉଛି ଡିଜାଇନ ଗଛ ଫୁଲ ଗଛ। ତୁ ତ ସଦାବେଳେ ବୁଢୀ ସାথে ଖାଲି ହେଲୁ ଫୁଲ ଗଛ। ଓହୋ ବହୁତ ଆ ଦେଖୁନୁ ଜାଣିଛୁ ବନ୍ଧାକୋବି ଫୁଲକୋବି ଗାଁ ଆରେ ଆମର ପରା ସଦାବେଳେ ତ ବୁଢୀକି ଧରିକି ଠେଇ ହେଲା କହିଲି ନା ଆଉ ବୁଝୁନୁ ଖାଲି ଛାଳ ଚାଲୁ ଏମିତି କହିଲେ ହବ? ବୁଢା ଲୋକ ଟିକେ ବୁଝେଇବ ନା ଆଉ। ହେଇ ଅଜା ଦେଖ ଦେଖିଲୁ ସେ ସୂର୍ଯ୍ୟ ମନ୍ଦିର ଏତେ ସୁନ୍ଦର ମନ୍ଦିରରେ ଦେଖିଲ ଅଜା 1200 ବଢି ଲାଗି କେତେ ପରିଶ୍ରମ କରିଛନ୍ତି ଯେ ଏଠି ମେନ୍ କ୍ୟାରେଟ ଧରମା। ଆଚ୍ଛା ପୁଅ ଧରମା ଯଦି ମୁଣ୍ଡି ମାଇଲା ଆଚ୍ଛା ଡେଇଁଲେ କୁଆଡେ? ସେ ବା ସମୁଦ୍ରକୁ ଡେଇଁଥିଲା। ମୁଣ୍ଡି କି ମାଛ ମୁଣ୍ଡି ନେ ମହାର ମାଣ୍ଡା ପୁଅର ମାନେ କଣ? ଅଜା ଯେତେବେଳେ 1200 ବଢି ନୁହଁ କାମ କରୁଥିଲେ
କିଛି ପାଣି ଫାଣି ଦରକାର ହବ ତ ଓହୋ ଅବଶ୍ୟ ପାଖରେ ସମୁଦ୍ର ଥିଲା ବହୁତ ଦୂରରେ ଥିଲା ତୁ ଆମର ଟିକେ ବାଲ୍ଟିରେ ଆଣୁ ଆମେ ଟିକେ ପିଇଦେବା ଦେଖୁନ ଗଭର୍ଣ୍ଣମେଣ୍ଟ କେତେ ପ୍ରକାର ଧନ୍ଦା ଚଲେଇଛନ୍ତି ଆମେ କଣ ଆଣିପାରିବା ଆଚ୍ଛା ଆଚ୍ଛା ଏମିତି ମତେ ଟିକେ ତା ଉପରେ ବସେଇ ଦିଅନ୍ତୁନି ଏବେ କଣ ହଁ କହିଲେ ତ ପୁରା ମୁଁ ଉଡେଇ ଦେବି ମୁଁ ଟିକେ ସମସ୍ତଙ୍କୁ ଦେଖନ୍ତି ଏକାଥରେ ଭିଡା ହେଲେନି ଟିକେ ଦେଖିଦେଲେ ମୁଁ ଜାଣିବି ମୋ ନାତି ସବୁ ଦେଖିବୁ ଅଜା ବୟସ ଆସିଲେ ସବୁ ଦେଖିବୁ ଖାଲି ତୁ ଅପେକ୍ଷା କର ଏ ନାତିଆ ଘଟିଏ ଖଣ୍ଡେ ନାତିଆ ଏ ଚନ୍ଦନ ଏ ବନ୍ଦନ ଆସରେ ଆସ ଏ ନାତିଆ କେତେ ସୁନ୍ଦର ଲାଗୁଛି କିନ୍ତୁ କେତେ ଲୋକ ଲୋ ବୋପା ଯାହା କହ ଅଜା ବହୁତ ଖରା ହେଲା ଅଜା ବହୁତ ଖରା ହେଲା ଏ ରହ ନାତିଆ ବାରମ୍ବାର କହୁଛୁ ଟିକେ ପାଣି ଫାଣି ପିଇ ଖାଲି ଏ ନାତିଆ ନାତିଆ ଏ ଯୋଉ ଛଇଲା ଲୋକ ଗୁରା କିଏ କିରେ ଛଇଲା ଲୋକ ଓରା କିଏ କିରେ? ବୁଝି ଅଜା ବିଦେଶ ମୃଦଙ୍ଗ ବଜଉଛି ହାତୀ ସୁନ୍ଦରରେ ପୁଣି ହାତୀ ହେଉଛନ୍ତି କେତେ ସୁନ୍ଦର ଲାଗୁଛି ସୁନ୍ଦର ଆଉ ଅଲଗା ଭିତରୁ ଚାଲେ ଆହୁରି ସୁନ୍ଦର ଦେଖିବ ଓଡିଶାରେ ଗୋଟେ ପ୍ରାଚୀନ କୀର୍ତ୍ତି ହେଇକି ରହିଯାଇଛି ନା ଆଉ ରାଜାଙ୍କୁ ମାନିବାକୁ ପଡିବ ଚାଲ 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 ଦେଖିନେବି ନାଇଁ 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 ଠିକ ବଢିଆ ହେଲୁଣି ତ ଟିକେ ଉଠାଲୋ ଉଠି ହଉନି ଲୋ ବୋପା ବୋପା ମା ଏଇ ଉଠା ତ ଉଠି ହଉନି ଆଉ ସେଇ ଉଠା କଣ ଉଠିକି କାମ କରିଦେବେ ତମେ ପିଲେ କିଛି ଜାଣିପାରୁନ ତମେ ତ କିଛି ବୁଝୁନ ନାଇଁ ନାଇଁ ବଢିଆ ହେଇଛି ବର୍ତ୍ତମାନ ହେଲ କହିଲା ଲୋକ ଭାରି ସୁନ୍ଦର ଲାଗୁଛନ୍ତି ତ ଆଇ ଗୋଟେ କରିଲେ ହନ୍ତାନି ମନେ ମନେ ଲଡୁ ଆରେ ନାତିଆ ଏଟା ଚିକିଟା ମାଟିରେ ବୋଧେ ହେଇଛି ନା କଣ ସେଟା ମାଟିରେ ନା ତମ ଘର କହୁନି ନାଲି ମାଟିରେ ହେଇଯାଇଥିବ ଅଜା ତମେ କିଛି ଜାଣୁନ ବିଲକୁ ଖାଲି ଯିବ ପଖାଳ ଭାତ ଖାଇ ଶୁଖୁଆ ଭାତ ଖାଇ ପୁରିଆ ଭିତରେ ଟୁଙ୍ଗ ଟୁଙ୍ଗ କରିବ କଣ ଜାଣିଛ ତମେ ଚାଲ ଆରେ ବୁଢା ଲୋକ ଚାଲ ଚାଲ ଦେଇକି ବୁଲିଆ ଯିବ ବୁଢା ଲୋକ କିଛି ଜାଣିପାରୁନି ଏଇ ବୋପା ମାର ସୋରିଷ ବୁଣିଲେ ତଳେ ପଡିବନି ବାପରେ କି ଲୋକ ଖାଲି କହ ହେଇଯିବ ଦେଶ ବିଦେଶ କେତେ ଲୋକ ଆସୁଛନ୍ତି ଆଚ୍ଛା ମନ୍ଦିର ବା ସେଇଭଳିଆ ହେଇଛି ଆରେ ପୁଅ ନାତିଆ ଏଠି ବଢିଆ ଲାଗୁଛି ନହେଲେ ଆମେ ଆଉ ଇଆଡେ ନଗଲେ ହବନି ମଜା ବଢିଆ ବଢିଆ ଏଠି ବହୁତ ପ୍ରକାର ନାତିଆ ଗୋଟେ ଆଇଟି ଦେଖିଦବନି ନା ଏଇ ଗୁଡ ପାଇଁ ତମକୁ ମୁଁ ଆଣିନି ବାରମ୍ବାର କହୁଛି ଭଲ ଭଲ ଜାଗାରେ ଏଇଭଳିଆ କଥା ରାଗିଲେ କାହିଁକି ହବ ବୁଝିବନି ରାଜା କଥାଟା କଥା ରାଗିବ ନାହିଁ କଥା ମୁଁ ସାଙ୍ଗ ଦେଖନ୍ତି ମୁଁ ଭାବିବି ଆଉ ତୁ ରାଗେନି ହଉ ଯା ତୋରି କଥା ହେଲା ଆଉ ଯା ଯା ହେ ନାତିଆ ମୁଁ ଟିକେ ବସି ପଡେ ଏ ଅଜା ଏ ମୁଣ୍ଡ କହିଗଲାଣି ଖରା କଣ ଏଠି ସେଠି ବସି ପଡୁଛୁ ଜାଣୁନୁ କିଛି ପୁଅ ଦେଖିଲୁ ଏତେ କଣ କଣ ହେଇଛି କଣ ହେଲା କାମ ହେଇଛି କାରୁକାର୍ଯ୍ୟ କାମ ହେଇଛି କଣ ହେଇଛି କଣ ହେଇଛି ତୁ ଖାଲି ରାଗୁଛୁ ବୁଢାଟା ଉପରେ କେତେ ସୁନ୍ଦର କାମ ଜାଣିଛୁ ଛୋଟ ମନ୍ଦିରଟି ହେଇଛି ଛୋଟ ମନ୍ଦିର ତତେ ବଡ ମନ୍ଦିର ଦେଖାଯାଉନି ଛୋଟ ମନ୍ଦିର ନାଇଁ ବଡ ମନ୍ଦିର ଦେଖିଲୁ କେତେ ମାଙ୍କଡ ବସିଛନ୍ତି ନା କଣ ମାଙ୍କଡ ଅଜା ତ ଆଖି ବାକି ମୁଁ ତ ଚଷମା ମିଳି ତୁ ଆଖି ଖରାପ ଦେଇଛୁ କଣ ହେଇଛି ଦେଖାଗଲା ନା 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 ମାଙ୍କଡ ନୁହଁ ମୂର୍ତ୍ତିର କାରୁକାର୍ଯ୍ୟ ହେଇଛି ଆଉ ଆରେ ଦେଖାଯାଉନି ବାହ କେତେ ବଢିଆ ସୁନ୍ଦର ହଉ ମେନ୍ କ୍ୟାମେରା ମୁଁ ଧରବା ଏ ନାତିଆ ଏଇ ଶଗଡ଼ ଚକ ଦେଖିବୁ ଆମର ଆମ ଘରୁ ଆଇଲା ଭଳିଆ ମତେ ଲାଗୁଛି ଭାବୁଛ ତମ ଶଗଡ଼ ଚକ ଆଉ କି କଥା କିଛି ଜାଣିପାରୁନା ସବୁ ତ ତମ ଚକ ବାରମ୍ବାର ଏଇଥିପାଇଁ କହୁଛୁ ଅଜାକୁ ନେଇ ଆସିବି ସବୁ ଆମର ନହେଲେ ତମର ହଉ ନହେଲେ ଶଗଡ଼ ଚକ ନୁହଁ ରଥ ଚକ ଜଣା ପଡୁଛି ଆଉ ଠିକ ଠିକ ମୁଁ ଯୋଉ ପୁରୀ ଯାଇଥିଲି ତ ଆଇକି ନେଇକି ଏଇତିଆ ଚକ ହେଇଥିଲା ସେ କେତେ ଆଡେ କେତେ କୁଆଡେ କରୁଛି ଆଉ ଠିକ ଠିକ କାଳିଆ କାଳିଆ ତ ପାଖକୁ ଟିକେ ନେଇଯା କାଳିଆ ତ ପାଖକୁ ଟିକେ ନେଇଯା କାଳିଆ ମୁଁ ଜାଣିଛି ତତେ ସେତିକି ଟାଣୁଛୁ ମତେ ଯିବା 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 ସବୁ ତ ସେଇ କାଳିଆଟା ଲୀଳା ସମୀର ଭାଇ କଣ ଏତେବେଳେ ଗୋଟେ ଅଜା ଭରି ବୁଲୁଛ କଣ କରିବି ମୋତେ ଭୋକ କଲାଣି ଅଜା ନଉଛି ମଜା ଅଜା କହୁଛି ମୁଁ କୋଣାର୍କ ମଜା ନେବି ପୁରୀ ମଜା ନେବି ବୁଢା ଏତେକୁ ମଜା ନିଅ ଟେକି ଏଠି କାଟି ଦିଅ ବୁଢାକୁ ହେ ନାତିଆ ଦେଖିଲୁ ସେ ଯୋଉ ନେଶୁଣୀ ଆମ ଗୁହାଳ ଘରେ ପଡିଥିଲା ନା ସେଇ ନେଶୁଣୀକୁ ବୋଧେ ଆଣିଛନ୍ତି ହେରି ଆଉ
ତମର ତ ଶକଡ଼ ଚକ ଆମର ନେସେଣି ଆମର ତମର ତ ସବୁ ତମର ଏ ନାତିଆ ଓହୋ ଆରେ ବହୁତ ଖରା ହଉଛି ହଁ ବା ଥକା ବି ଲାଗିଲାଣି ଭୋକ ବି କଣ ଯା ଚାଲ ଚାଲ ଏଇ ଛାଇ ମୂଳରେ ଟିକେ ବସି ପଡିଆ ଚାଲ ଚାଲ ଓହୋ ଆରେ ନାତିଆ ଆରେ ଆମେ ସମସ୍ତେ ଯାଇନି କୁନ୍ଦନଟା କୁଆଡେ ଗଲା ମଦନ କୁନ୍ଦନ ସେ ଗହଳି ହଜିଗଲା ବୋଧେ କଣ ଗହଳି ହଜିଗଲା ବୋଧେ ହଜିଗଲା ଆମ ପଛରେ ଯାଉଥିବ ବା ଛାଡି କାଇଲ ହରିକିରି ନା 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 ସେ ସେମିତିଆ ପିଲା ନୁହଁ ସେ ଆସେ ଏ ଅଜା ହଁ ତାର ଦୋଷ ଅଛି ତାର ଦୋଷ? ପାଣି ଦୋଷ ଅଛି ଆଚ୍ଛା ଆଚ୍ଛା ଏଇଥିପାଇଁ ତମେ ଟୋକର ସବୁ ଏମିତି ଭଲଚଳ ହଉଛ ନାଇଁ ପାଣି ନୁହଁ ଆଚ୍ଛା ତାର ଟିକେ ନାଳ ଦୋଷ ଅଛି ଗୋଟେ ଝିଅ ହଉଥିଲା ଏଇ ନେପାଳୀ ଟୁକି ସାଥିରେ ଏ ମା ପୁରା ଅଛି ଫିରିଙ୍ଗି ଆଉ ହଁ ହେଇଯାଇଥିବ ବୋଧେ ତାର ତ ହଜାର ଷ୍ଟୋରି ଆଉ କଣ କରିବି ଆଚ୍ଛା ହଉ ଅଜା କୁନ୍ଦନ ଆସିଲା ଆସିଲାନି ହଁ। ଆମ ପେଟରେ କଣ ମଶା ଚରିଲାଣି ହଁ। ଗଲୁ କଣ ହୋଟେଲ ନହେଲେ ଆଣି ଭରି ଖାଇଦବା ନା ଆମେ ଯିବା ନା ହୋଟେଲ ଆମେ ବସିକି ଖାଇବା ଆଚ୍ଛା ହଉ ଏ କନ୍ଦନ ଆଚ୍ଛା ମିନ୍ଦନ ହଁ ଆମେ ଯିବା ଅଜାକୁ ନେଇକି ଯିବା ହଁ। ଅଜା ବୁଢା ଲୋକ ଆଚ୍ଛା ଅସୁସ୍ଥ ଲୋକ ତାକୁ ନେଇକି ଖୁଆଇବା ଥଣ୍ଡା ଖରାପ ହେବନି ଅଲଗା କଣ ମଜା ସେ ହଉଥିବ ମୁଁ ଜାଣିଛି ଆଚ୍ଛା ତାର ପାଣି ଫାଣି ନେବା ତାକୁ ଯାଉନି ନା ହଉ ହଉ ମୁଁ ତାକୁ ଫୋନ କରୁଛି ଠିକ ଅଛି ହେଲା ବ୍ୟସ୍ତ ହୁଅନି ଆମେ ତାକୁ ନେଇକି ଯିବା ତମେ ଚାଲ ହଉ ତମେ ଏଠି ଥାଅ ଗୋଟେ କାମ କର ତମେ ଛକରେ ଉପରେ ଥାଅ ହେଲା ମୁଁ କୁନ୍ଦନକୁ ଦେଖୁଛି ହେଲା ଦେଖି ନେଇକି ହଉ ଆମ ବାଦାମ ବିକ୍ରି ହେଲେ ତତେ ଆଇଫୋନ କିଣିଦେବି। ମତେ ଭଣ୍ଡେଇ ଦେଲା ରାମ ଝିଅ ଝରଣା। ଆରେ ଆରେ କୁନ୍ଦନ ଆରେ ତୋତେ ଆମେ ଜଗତର ଖୋଇ ସାରିଲୁଣି ତୁ ଏଇଠି ଆରେ ତମକୁ ପାଇଲେନି ମୁଁ ଆଉ କଣ କରିବି ଅଜା ସାଙ୍ଗ ମିଲୁ କେତେ କହିଲା ଟିକେ ଦରକାର ହଉଥିଲା ତ ତୋର ଇଆଡେ ପଳେଇଲି ଜାଗା ଫାଗା କିଛି ମାନୁନି ତୋର ଏଇ ଜାଗା ବି ଦରକାର ଆରେ ପଳେଇଲି ତାପରେ ଆଉ ଗୋଟେ ଜାଗାରେ ଫସିଗଲି ରେ ତୋର ପ୍ରବଳ ଭୋକ ସିଆଡେ ସିଏ ମତେ ବ୍ୟସ୍ତ କରିସିଲି ଆରେ ଜାଣିଲୁ ଗୋଟେ ବଢିଆ ହ୍ୱାଇଟ୍ ବେଲା ଲାଗିଥିଲା ଶୁଣ ଗୋଟେ ଏତେ କଥା ନାହିଁ ସିଏ ହ୍ୱାଇଟ୍ ଆସୁ କି ବ୍ଲାକ୍ ଆସୁ କଥା କର ଅଜାକୁ ପ୍ରବଳ ଭୋକ ଆମେ ଯିବା ଅଜା ନେଲେ ଆମେ ପୁରୀ ଯିବା ଅଜାକୁ କହ ଆଉ नमस्कार दर्शक बंधु आशा करी भिडियो आपको भल लगी किसी आम गोटे छोटिया फन टाइप भिडियो आम बनईचु भल लगे जेहेतु आम बहुत दूर आसचु चाहिए आम कोणार्क उपर गोटे किसी भिडियो करने जहाँ आपको पसंद आसो आशा जदि आपको भिडियो भल लगी था चैनल टी लाइक शेयर और सब्सक्राइब निहाती करूँ रोज आज्ञा जय जगन्नाथ।